बुणाकार गोपालपुरर बुणाकार बुणाकार आमे बुणाकार गोपालपुरर बुणाकार शासन जिला बर्धमान पूर्व आम बासस्थान राजांक न्याय हेबारु असय आसिलु घेरी जीवन मंगला शासन जिला बर्धमान पूर्व आम बासस्थान राजांक न्याय हेबारु असय आसिलु घेरी जीवन उत्कल राज्यर गढ़ मधुपुर उत्कल राज्यर गढ़ मधुपुर राजा ठाब देले करी विचार बुणाकार आमे बुणाकार गोपालपुरर बुणाकार बुणाकार आमे बुणाकार गोपालपुरर बुणाकार राम बुणाकार भाई एकत्रित होई बसती स्थापन कले मुग्रामणी कूलरे गाँर नामकु गोपालपुर रखिले बुणाकार भाई एकत्रित होई बसती स्थापन कले ब्राह्मणी कूलरे गाँर नामकु गोपालपुर रखिले 12 मासे 13 परब पालिले 12 मासे 13 परब पालिले इष्ट दुर्गा देवी आमरी सार बुणाकार आमे बुणाकार गोपालपुरर बुणाकार बुणाकार आमे बुणाकार गोपालपुरर बुणाकार छाड़िलु ओडिया होइलु कलु ओडिशा कलु निजर बजाय रखिचु निज हाथ काम लुगा बुणा घर घर बंगला छाड़िलु ओडिया होइलु ओडिशा कलु निजर बजाय रखिचु निज हाथ काम लुगा बुणु घर घर
ଅତୀତରେ ଥିଲା ରହିଛି ରହିବ ଅତୀତରେ ଥିଲା ରହିଛି ରହିବ ଚିରଦିନ ଟେକ ଆମ ଜାତିର ବୁଣାକାର ଆମେ ବୁଣାକାର ଗୋପାଳପୁରର ବୁଣାକାର ଆମେ ବୁଣାକାର ଗୋପାଳପୁରର ବୁଣାକାର। ମୁଁ ଆଜି ଆସି ପହଞ୍ଚିଛି ଗୋପାଳପୁର ଗ୍ରାମର ବୁଣାକାରଙ୍କ ଘରେ। ଆସନ୍ତୁ ଆଜି ଆମେ ପଚାରି ବୁଝିବା ବୁଣାକାରଙ୍କ ଦୁଃଖର ବିଷୟ ଏହି ଲକଡାଉନ୍ ସମୟରେ। ମୁଁ NI2 ଚ୍ୟାନେଲରୁ ଆସିଛି, ଆପଣଙ୍କ ପରିଚୟ ଦିଅନ୍ତୁ। ମୁଁ କିଶୋରଚନ୍ଦ୍ର ଗୁଣି, ମୁଁ ଜଣେ କୌଳିକ ବୁଣାକାରର ପୁଅ। ଆପଣ ଏବେ କ'ଣ କରୁଛନ୍ତି? ମୁଁ ଏବେ ପାଠ ପଢ଼ିବା ସହିତ କିଛିଟା କମ୍ପ୍ୟୁଟର ଜ୍ଞାନ ଶିକ୍ଷା କରୁଛି। ଏବେ ବାପାଙ୍କୁ ତନ୍ତ କାମରେ ସହଯୋଗ କରୁଛି। ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି? ଗୋଟେ କମ୍ପ୍ୟୁଟରଟା ହେଲେ ବିଭିନ୍ନ ଡିଜାଇନ୍ ବାହାର କରି ବାପାଙ୍କୁ ଯୋଗାଇବାର ସମର୍ଥ ହେବି। ତାପରେ ସେଇ କପଡ଼ାକୁ ଅନଲାଇନ୍ରେ ବିକ୍ରି କରିପାରିବି। ମୁଁ ଏବେ ବୁଣାକାର ପରିବାରର ଆଉ ଜଣେ ସଦସ୍ୟଙ୍କୁ ଭେଟିଛି। ଆସନ୍ତୁ ପଚାରି ବୁଝି ନେବା ତାଙ୍କର ଦୁଃଖ କ'ଣ। ଆପଣଙ୍କ ପରିଚୟ ଦିଅନ୍ତୁ। ମୁଁ ରାକେଶ କୁମାର ଗୁଇଁ, ମୁଁ ଜଣେ ଗରିବ କୌଳିକ ବୁଣାକାର ପୁଅ। ଆପଣ ଏବେ କ'ଣ କରୁଛନ୍ତି? ମୁଁ ଏବେ ବାପାଙ୍କ ଠାରୁ ଉନ୍ନତମାନର ଲୁଗା ତଥା ଡ୍ରେସ୍ ମେଟେରିଆଲ୍ ତିଆରି କରିବା ଶିଖୁଛି। ଆପଣଙ୍କ ଲକ୍ଷ୍ୟ କ'ଣ ରହିଛି? ମୁଁ ଯଦି ଆବଶ୍ୟକ ସରଞ୍ଜାମ ଜ୍ଞାନ କୌଶଳ ପାଇପାରିବି ତେବେ ଲୁଗା ତଥା ଡ୍ରେସ୍ ମେଟେରିଆଲ୍ ପ୍ରସ୍ତୁତ ତିଆରି କରିପାରିବି ଏବଂ କାହା ଉପରେ ମୁଁ ବୋଝ ହୋଇ ରହିବିନି, ନିଜେ ଆତ୍ମନିର୍ଭରଶୀଳ ହୋଇପାରିବି। ମୁଁ ଏବେ ପରିବାରର ଅନ୍ୟ ଏକ ସଦସ୍ୟଙ୍କୁ ଭେଟିଛି। ଆସନ୍ତୁ ପଚାରି ନେବା ତାଙ୍କର ଦୁଃଖ କ'ଣ। ଆପଣଙ୍କ ପରିଚୟ ଦିଅନ୍ତୁ। ମୁଁ ରୁବି ଗୁଇଁ, ମୁଁ ଜଣେ ଗରିବ ବୁଣାକାର ଝିଅ। ଆପଣ ଏବେ କ'ଣ କରୁଛନ୍ତି? ମୁଁ ଏବେ ପାଠ ପଢ଼ୁଛି, ଆଉ ତନ୍ତ କାମରେ ବାପାଙ୍କୁ ସାହାଯ୍ୟ କରିଛି, ଆଉ ମାଆକୁ ରୋଷେଇ କାମରେ ବି ସାହାଯ୍ୟ କରିଛି। ଆପଣଙ୍କ ଲକ୍ଷ୍ୟ କ'ଣ ରହିଛି? ମୁଁ ଏବେ କମ୍ପ୍ୟୁଟର ଶିକ୍ଷା ସହିତ ସିଲେଇ ଶିକ୍ଷା ଗ୍ରହଣ କରିଛି। ଯଦି ମୋତେ କମ୍ପ୍ୟୁଟରଟିଏ ମିଳନ୍ତା ତେବେ ମୁଁ ବାପା ତିଆରି କରୁଥିବା କପଡ଼ାକୁ ବ୍ୟବହାର କରି କମ୍ପ୍ୟୁଟରରେ ଡିଜାଇନ୍ ତିଆରି କରିବା ସଙ୍ଗେ ସଙ୍ଗେ ଡ୍ରେସ୍ ତିଆରି କରିବାରେ ସମର୍ଥ ହୋଇପାରନ୍ତି, ଆଉ ପରିବାର ସହିତ ବୋଝ ହେବି ନାହିଁ।